ସମସ୍ତଙ୍କୁ ଜୁହାର। ସମ୍ବଲପୁରୀ ଦିନ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ବରଗଡ଼ ଜିଲ୍ଲାର ସମସ୍ତ ବ୍ୟବସାୟୀ ବନ୍ଧୁମାନେ ତଥା ଆମର ସମସ୍ତେ ବରଗଡ଼ ଜିଲ୍ଲାର ଜନସାଧାରଣ, ଆସନ୍ତାକାଲିଠୁ ଲକଡାଉନ ଷ୍ଟାର୍ଟ ହେଉଛି। 1 ତାରିଖ, 2 ତାରିଖ ଆଉ 3 ତାରିଖ, 3 ଦିନ ଲାଗି। ଲାଷ୍ଟ ଟାଇମ୍ ଆପଣମାନେ ସମସ୍ତେ ଦେଖିଥିବେ, ଆଉ ଆଜି ଆମର ମିଟିଂ ମାନେ ବି ଥିଲା ସବୁ ଜାଗାରେ, ଆମେ କ୍ଲିୟର କରିଦେଇଛୁ ଯେ ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘର କହିବାର ହେଲା, ଯଦି ସଟ୍ଡାଉନ୍ ହେଉଛେ କମ୍ପ୍ଲିଟଲି ସଟ୍ଡାଉନ୍ ହଉ, ଇ ହାଫ୍ ହାଫ୍ କରିକିରି ଲୋକଙ୍କର ଭିଡ଼ ହେଉଛେ ବେଶୀ, ତ ସେଥିର୍ଲାଗି ଆମର ସବୁବେଳେ ଡିମାଣ୍ଡ ଥିଲା ଯେ ଯଦି ବି ଆମେ ନିଜର ବେପାର ବନ୍ଦ କରୁଛୁ କି ନିଜର କେନ୍ସି ଜିନିଷ ଆମେ ଲସ୍ କରୁଛୁ, ତାର ବଦଳ ଆମକୁ କିଛି ମିଳିବାର କଥା। ସାଇଣ୍ଟିଫିକ୍ ୱେରେ ଯଦି କୁହାହେଉଛି କି ଲକଡାଉନ୍ ସଟ୍ଡାଉନ୍ କୁହାହେଉଛି, ତ ଲକଡାଉନ୍ ଯେତେବେଳେ ଆପଣ କରୁଛନ୍ତି ଲକଡାଉନ୍ ହିସାବରେ କରନ୍ତୁ, ସଟ୍ଡାଉନ୍ ଯେତେବେଳେ କରୁଛନ୍ତି ସଟ୍ଡାଉନ୍ ହିସାବରେ କରନ୍ତୁ। ଗତକାଲି ବରଗଡ଼ର ଉପଜିଲ୍ଲାପାଳ ଦନସନା ସାର୍ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇକିରି ସେମାନେ ଆମକୁ ଆମର ଭ୍ୟୁ ମାଗିଥିଲେ, ଭ୍ୟୁ ଆମେ ଦେଇଦେଇଥିଲୁ। ଯଦି ଆପଣ ବନ୍ଦ କରୁଛନ୍ ପୁରା କମ୍ପ୍ଲିଟ୍ ସଟ୍ଡାଉନ୍ କରନ୍, ଆଉ ସେମାନେ ସେହି ହିସାବରେ କରିଛନ୍। ଖାଲି ଆପଣମାନେ ଯେନ୍ମାନେ କିରାନା ଦୋକାନ ଏସେନ୍ସିଆଲ୍ ପ୍ରଡ଼କ୍ଟ ଅଛି, ହୋମ୍ ଡେଲିଭରି ଦେଇପାରିବେ ଅପ୍ ଟୁ 9 AM ତକ। ଏଇ ଗୋଟେ ଜିନିଷଟା ମନେ ରଖିବେ, ଦୋକାନ ଖୋଲବାର ନାଇଁନ କାହାକେ ବି, କାରଣ ଏଇ ସଟ୍ଡାଉନ୍ ପିରିୟଡ଼ରେ ପୋଲିସ ବି ବହୁତ ଷ୍ଟ୍ରିକ୍ଟଲି ବିହେଭ୍ କରିବା ସମସ୍ତଙ୍କୁ, କାରଣ ଆମେମାନେ ନାଇଁ ମାନବାର। ତ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସାଙ୍ଗରେ ବରଗଡ଼ ପୋଲିସ କ୍ଲବର ଲିଡ଼ିଂ ନେଇକିରି ଆଜି ଗୋଟେ ମିଟିଂଟେ ହେଲା, ଆଉ ସେ ମିଟିଂରେ ଏଇଟା ମାନେ ଡିସିଜନ ହେଇଛେ। ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘ ବି ଆମର ସମସ୍ତଙ୍କର ଲାଗି ତାର ସକାଳ 7ରୁ ସନ୍ଧ୍ୟା 7 ଚେକ୍ ଖୋଲବାର୍ ଲାଗି ଅନୁରୋଧ କରାହେଇଛେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କେ, ଡିଷ୍ଟ୍ରିକ୍ଟ ପୋଲିସ ଆଡ଼ମିନିଷ୍ଟ୍ରେସନ୍କେ। ତ ନେକ୍ସଟ ଆମର ଲକଡାଉନ୍ ପରେ କାଣା ଡିସିଜନ ନେବେ ଜିଲ୍ଲାପାଳ ଏବଂ ଜିଲ୍ଲାର SP, ତାପରେ ଯାଇକି ଆମେ ଜାଣିପାରମା, ସେ ହିସାବରେ ଖୋଲମା। କିନ୍ତୁ କମ୍ ସମୟ ଧରିକିରି ଖୋଲିଲେ ଭିଡ଼ଟା ବେଶୀ ହେଉଛି ବୋଲିକିରି ଆଜି ଆମେ ଜିଲ୍ଲାପାଳଙ୍କୁ ବୁଝାବାରରେ ବୋଧେ ସକ୍ଷମ ହେଇଛୁ, ଯାହା ମୁଁ ଫିଲ୍ କଲି। ତ ସମସ୍ତଙ୍କର ପୋଜିଟିଭ ମେଣ୍ଟାଲିଟି ଅଛି, ବର୍ତ୍ତମାନ ସମସ୍ତଙ୍କର ଡିମାଣ୍ଡ ହେଉଛେ ଯେ ଯେନ୍ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ହେଉଛେ ସେ ଏରିଆରେ କେବଳ ବନ୍ଦ କରନ୍ତୁ, ଯେନ୍ଟାକି ଓଡ଼ିଶା ସରକାର ବି ଆଜି ତାଙ୍କର ନୋଟିଫିକେସନରେ ଦେଇଛନ୍। ତ ବର୍ତ୍ତମାନ ଯେନ୍ତା 1, 2, 3, 3 ଦିନ ବନ୍ଦ ହେଇଛେ, ବହୁତ ଲୋକ କୋଶ୍ଚିନ୍ କରୁଛନ୍ ସୋମବାର କାହିଁ ବନ୍ଦ ହେଲା ବୋଲିକିରି। ତ ମେ ବି କାଲି ଆମେ MLA ସାର୍ ସାଙ୍ଗେ ଏବଂ କଲେକ୍ଟର ସାର୍ ସାଙ୍ଗେ, ଏସ୍ପିଙ୍କ ସାର୍ ସାଙ୍ଗେ, ଏସ୍ପିଙ୍କ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ନିଶ୍ଚୟ କରମୁ କାଲକା, ଯଦି ସୋମବାର ବିଷୟରେ। କିନ୍ତୁ ଜିଲ୍ଲାପାଳ, ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେନ୍ଟା ବି ଡିସିଜନ୍ ନେବେ ସେଟା ସମସ୍ତଙ୍କୁ ଆମକୁ ମାନବାର ଅଛେ। ତ ଆମେ ସମସ୍ତେ କାଲି 1, 2, 3, 3 ଦିନ ଲାଗି ବନ୍ଦ କର୍ମା। ତାପରେ ଇ ଭିତରେ ପ୍ରେସ୍ କ୍ଲବ ବାଲାଙ୍କୁ ଆମେ ଧନ୍ୟବାଦ ଦେମା, କାରଣ ପ୍ରେସ୍ କ୍ଲବର ଲିଡ଼ିଂରେ ଗତକାଲି ଗୋଟେ ବରଗଡ଼ର ସବୁ NGO ରାଜନୈତିକ ଦଳର ସମସ୍ତଙ୍କୁ ଡାକିକି ଗୋଟେ ମିଟିଂଟେ କରାଯାଇଥିଲା, ଆଉ ସେନୁ ଡିସିଜନ୍ ନିଆଯାଇଥିଲା ଯେ ଆଜି ଆମେ କଲେକ୍ଟରଙ୍କ ସାଙ୍ଗେ ଭେଟ ପଡ଼ମା, SPଙ୍କ ସାଙ୍ଗେ ଭେଟ ପଡ଼ମା, ଆଉ ସେ ମିଟିଂଟା ଆଜି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ହେଇଥିଲା। ସେନୁ ଇସବୁ ଡିସିଜନ୍ ମାନେ ନିଆହେଲା, ବର୍ତ୍ତମାନ ନିଜର ଭିତରେ ଯେନ୍ କନଫ୍ୟୁଜନ୍ ମାନେ ଥିଲା ଦୂର ହେଇଗଲା, କାହାରି ମେଣ୍ଟାଲିଟି ନାଇଁନ କି କରୋନାକେ ଆମକୁ ସପୋର୍ଟ କରବାର ନାଇଁନ, କରୋନାର ଯୁଦ୍ଧରେ ହେଇକିରି ଲଢ଼ବାର ଅଛି କରୋନା ସାଙ୍ଗେ, ଏଥିରେ ସମସ୍ତେ ଏକମତାନ। କିନ୍ତୁ ଖାଲି ଆଦାନ ପ୍ରଦାନର କମି ଥିଲା, କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେଇଟା ଆଜି ଫିଲ୍ଅପ୍ ହେଇଗଲା। SP ମହାଶୟ ବି ବହୁତ ବଢ଼ିଆ କଥାଟେ କହିଲେ କି ସେ ଫାଇନ୍ ବି ନାଇଁ କରବାର, ବର୍ତ୍ତମାନ ଆମେମାନେ ନିଜେ କହିଲୁ ତାଙ୍କୁ ଯେ ଏଥର ଯେହେତୁ ସମୟ ଗଲାନ ସଚେତନ କରବାରଟା, ମାସ୍କ ପିନ୍ଧବାର୍ ଲାଗି କି ହାତ ସାନିଟାଇଜ୍ କରବାର୍ ଲାଗି କି ସୋସିଆଲ୍ ଡିଷ୍ଟାନ୍ସ ରଖବାର୍ ଲାଗି, ଏଇଟା ଆଉ ସଚେତନ କରବାର ଟାଇମ୍ ନାଇଁନ, ବର୍ତ୍ତମାନ ଆକ୍ସନ୍ କରବାର ଅଛେ। ତ SP ମହାଶୟ ନିଜେ କହିଲେ କି ବର୍ତ୍ତମାନ ଲୋକଙ୍କର ପାଖେ ପଇସାର ଅସୁବିଧା ଅଛେ, ସେ ଟାଇମ୍ରେ ଆମେ ଫାଇନ୍ କରବାର୍ ଲାଗି ନାଇଁ ଚିନ୍ତା କରିପାରବାର। ତ ଆମେମାନେ ଇନୁ ସବୁ ବୁଝବାର କଥା କି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାନ ଆମର ବିଷୟରେ କାଣା ଭାବୁଛେ, ଆଉ ଆମକୁ ସେ ହିସାବରେ ଆଗକେ ବଢ଼ବାର କଥା। ତ ଆଜି ଭଲ ମିଟିଂ ହେଲା, ସମସ୍ତେ ଏକମତ ହେଲେ, ବୋଧେ ଦେଖମା 2 ତାରିଖର ଯେନ୍ ନୋଟିଫିକେସନ୍ଟା ହେବା ସେଥିରେ କାଣା ଆସ୍ବା, ସେଟା ପରର କଥା ହେ।
କିନ୍ତୁ ବର୍ତ୍ତମାନ ଏକ ଦୁଇ ତିନି ବନ୍ଦ କର୍ମା। ଆଉ ଶେଷରେ ମୁଁ ପ୍ରେସ୍ କ୍ଲବ୍କେ ବହୁତ ବହୁତ ଧନ୍ୟବାଦ ଦେମି ଆଜି ଯେ ତାଙ୍କର ଲାଗି ଆଜି କାଲି ସେମାନେ ମିଟିଂ କଲେ। ଆଜି ଜିଲ୍ଲାପାଳଙ୍କ ସାଙ୍ଗେ ସମସ୍ତେ ବସିକିରି ମିଟିଂ ହେଇକିରି ଏତେ ବଡ଼ କନ୍ଫ୍ୟୁଜନ୍ରୁ ଆମେମାନେ ସମସ୍ତେ ଦୂରକେ ହେଲା। ତ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଅନୁରୋଧ କରିବାର ଲାଗି ବହୁତ ଜଣ କହିଛନ୍ ମୋତେ ଯେ ଆମର କଣ୍ଟେନମେଣ୍ଟ ଜୋନ୍ ଯେନ୍ଟା ଆପଣ କରୁଛନ୍ ସେଇ ଏରିଆଟା ଖାଲି ବନ୍ଦ କରୁନ୍, ଏବଂ କଣ୍ଟେନମେଣ୍ଟ ଜୋନ୍ ଏରିଆରେ ଯେତେ ବି ଘର ଅଛନ୍ ସବୁ ଘରର ଟେଷ୍ଟିଂଟା ଇମିଡ଼ିଏଟ୍ ଫାର୍ଷ୍ଟ ଇଏରେ କରାହଉ। ଏଇଟା ସମସ୍ତଙ୍କର ଅନୁରୋଧ ହୁଏ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କେ, ଡିଷ୍ଟ୍ରିକ୍ଟ ପୋଲିସ ଆଡ଼ମିନିଷ୍ଟ୍ରେସନ୍କେ କି ଯଥାଶୀଘ୍ର ହେଉଛି ମ୍ୟାକ୍ସିମମ୍ ଟେଷ୍ଟ କରାଯାଉ। ତ ଏଇଟା ଆପଣଙ୍କୁ ଅନୁରୋଧ ରହିଲା, ଧନ୍ୟବାଦ। କାଲି ଏକ ଦୁଇ ତିନି ପୁରା ସଟ୍ଡାଉନ୍, ଘରେ ରହମା, ଘରେ ସମ୍ବଲପୁରୀ ଦିନ ମନାମା, ରାକ୍ଷୀ ମନାମା, ବକ୍ରିଦ୍ ମନାମା, ସବୁ ଘରେ ରହିକରି। ଧନ୍ୟବାଦ ସମସ୍ତଙ୍କୁ, ଶୁଭେଚ୍ଛା ସବୁ ରାକ୍ଷୀ ପୂର୍ଣ୍ଣିମା ବକ୍ରିଦ୍ର ଲାଗି ସମସ୍ତଙ୍କୁ ଶୁଭେଚ୍ଛା। ଆଉ ସମ୍ବଲପୁରୀ ଦିନ ଲାଗି ବି ସମସ୍ତଙ୍କୁ ଶୁଭେଚ୍ଛା। ଜୁହାର, ରହିଲି।